ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେହିଭଳି 10ଟି ବଡ଼ ଖବର ରହିଛି ଯାହା କିଛି ଆପଣଙ୍କ କ୍ୟାମେରା ସେଲ୍ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ମନେ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର ଖବର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବ୍ଲାକ୍ ଦେଖିବେ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଏଣିକି ସମସ୍ତ ଦୋକାନୀଙ୍କଠୁ ଆରମ୍ଭ କରି ଫେରିବାଲାଙ୍କର କରୋନା ଟେଷ୍ଟ କରାଯିବ। ତା ସହିତ ଓଡ଼ିଶାରେ ଧାର୍ମିକ ଅନୁଷ୍ଠାନ ମନ୍ଦିର ଖୋଲିବା ନେଇ ବଡ଼ ଖବର ଅଛି। କରୋନା ଟୀକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଗ୍ରୁପ୍ ଟଙ୍କା ଛାଡ଼ ନେଇ ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆଜି ପୁଣି ଅପଡ଼େଟ୍ ଆସିଯାଇଛି। ତା ସହିତ କାଳିଆ ଯୋଜନାକୁ ନେଇକି ମଧ୍ୟ ବଡ଼ ଖବର ଅଛି। ଆଜି ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ସରକାର ପଠାଉଛନ୍ତି, ପିଏମ୍ କିଷାନ ଯୋଜନା ଟଙ୍କା। ତା ସହିତ ସମସ୍ତ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବର ଠାରୁ। ଦେଶରେ ବେଳକୁ ବେଳ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ କମ୍ କରିବାକୁ ଚିନ୍ତା କରିଛନ୍ତି। ଏହି କ୍ରମରେ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କିଛି ଉପଦେଶ ଦେଇଛନ୍ତି। ମନ୍ତ୍ରଣାଳୟ କହିଛି, ରାସନ ଦୋକାନରେ କାମ କରୁଥିବା ଲୋକ, ପରିବା ବିକାଳି, ଫେରିବାଲାଙ୍କ କରୋନା ଟେଷ୍ଟ କରାଯିବ। ଏହାଦ୍ୱାରା ସଂକ୍ରମଣ ଏବଂ କରୋନା ମୃତ୍ୟୁହାରକୁ କମ୍ କରିବ ବୋଲି ମନ୍ତ୍ରଣାଳୟ ଆଶା କରିଛନ୍ତି। ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଲିଖିତ ଭାବେ ଏକ ପତ୍ର ଦ୍ୱାରା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ ଆକ୍ସିନ୍ ଯାହାକି ସୂଚନା ଦେଇଛନ୍ତି ଯେ ଏଣିକି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ରାସନ ଦୋକାନରେ କାମ କରୁଥିବା ଲୋକ ଏବଂ ପରିବା ବିକାଳି ଫେରିବାଲାଙ୍କ କରୋନା ଟେଷ୍ଟ କରାଯିବ। ଏଣିକି ଗାଁ ଗଣ୍ଡା ସମସ୍ତଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ରାସନ ଦୋକାନରେ କାମ କରୁଥିବା ଲୋକ, ପରିବା ବିକାଳି, ଫେରିବାଲା କରୋନା ଟେଷ୍ଟ କରାଯିବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସନତ କୁମାର ମହାନ୍ତି। ଏବେ ବି ଜିଲ୍ଲାର 80 ଭାଗ ଗାଁରେ କୌଣସି ସଂକ୍ରମଣ ଦେଖାଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ମୋଟ 1358 ଗାଁରୁ ମାତ୍ର 276 ଗାଁ ସଂକ୍ରମିତ ହୋଇଛନ୍ତି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି ସେ ଜିଲ୍ଲାବାସୀଙ୍କୁ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, କିନ୍ତୁ ସବୁ ପ୍ରକାର ଭିତ୍ତିଭୂମି ଅଛି, ସବୁ ସ୍ତରରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ମହାମାରୀ ମୁକାବିଲାରେ ଆମେ ବିଜୟୀ ହେବା ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 1544 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 30,241କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 560 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 203, କୋରାପୁଟରୁ 143, ଗଜପତିରୁ 75, ନୟାଗଡ଼ରୁ 62, ସୁନ୍ଦରଗଡ଼ରୁ 69, କନ୍ଧମାଳରୁ 41, କଟକରୁ 37, କଳାହାଣ୍ଡି ରାୟଗଡ଼ାରୁ 36 ଜଣ ଲେଖାଏଁ, ସେହିପରି ଯାଜପୁରରୁ 34, ସେହିପରି ବାଲେଶ୍ୱରରୁ 33, ପୁରୀରୁ 32, ସମ୍ବଲପୁରରୁ 31, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 17, ବରଗଡ଼ ବଲାଙ୍ଗୀରରୁ 16 ଜଣ ଲେଖାଏଁ, ଢେଙ୍କାନାଳ ଜିଲ୍ଲାରୁ 13, ମୟୂରଭଞ୍ଜରୁ 12, ଭଦ୍ରକ ଜଗତସିଂହପୁର ଏବଂ ସମ୍ବଲପୁରରୁ 8 ଜଣ ଲେଖାଏଁ, ଅନୁଗୁଳ ନୂଆପଡ଼ାରୁ 6 ଜଣ ଲେଖାଏଁ, ସେହିପରି ନବରଙ୍ଗପୁରରୁ 4 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ସେହିପରି ଝାରସୁଗୁଡ଼ାରୁ 3 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 30,241 ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଧର୍ମ ଅନୁଷ୍ଠାନ ଖୋଲାଯାଇଛି ହେଲେ ଓଡ଼ିଶାରେ ବନ୍ଦ ରହିଛି ଧର୍ମ ଅନୁଷ୍ଠାନ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନ୍ଲାଇନ୍ରେ ଶ୍ରୀମନ୍ଦିର ଦିଆ ଦର୍ଶନ ପାଇଁ ଆଲୋଚନା ହେଉଥିବା ବେଳେ ଆବଶ୍ୟକ କଟକଣା ଭିତରେ ମନ୍ଦିର ଖୋଲିବାକୁ ଯୁକ୍ତି ବଢ଼ାଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ମନ୍ଦିର ଖୋଲିଲେ ଚାପଗ୍ରସ୍ତ ହୋଇପଡ଼ିଥିବା ଲୋକେ ମାନସିକ ଶାନ୍ତି ପାଇବେ। କଂଗ୍ରେସର ବରିଷ୍ଠ ନେତା ସୁର ରାଉତ ମଧ୍ୟ ମନ୍ଦିର ଖୋଲିବା ପାଇଁ ମତ ଦେଇଛନ୍ତି। ହେଲେ ଶାସକ ଦଳ ମୁଖ୍ୟ ସଚିବ ପମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ସରକାର ଯାହା କରୁଛନ୍ତି କଥା କରୁଛନ୍ତି, ସାରା ଦେଶରେ ଧର୍ମାନୁଷ୍ଠାନ ଖୋଲିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। କରୋନା ଯୋଗୁଁ ଲୋକେ ଚାପଗ୍ରସ୍ତ ହୋଇଥିବାରୁ ମନ୍ଦିର ଖୋଲି ସେମାନେ ମାନସିକ ଶାନ୍ତି ପାଇବେ। ତ ଆପଣଙ୍କ ମତାମତ କ'ଣ, ମନ୍ଦିର ଓଡ଼ିଶାରେ ଖୋଲିବା ନେଇ ନିଶ୍ଚୟ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, କରୋନା ଟୀକା ଆସିବା ନେଇ ଆସିଲା ସବୁଠୁ ବଡ଼ ଖବର। ଭାରତରେ କରୋନା ମହାମାରୀ ବର୍ତ୍ତମାନ ଦ୍ରୁତଗତିରେ ମାଡ଼ି ଚାଲିଛି। ସଂକ୍ରମିତ ସଂଖ୍ୟା ଭାରତରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକେ
କରୋନା ଟୀକା ପରୀକ୍ଷା ଆଶା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆକ୍ସଭା ୟୁନିଭର୍ସିଟି ଟୀକା ଠାରୁ ଲୋକମାନେ ଅଧିକ ଆଶା କରୁଛନ୍ତି, ଯାହାର ମାନବ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏକ ଗରିବ ଦେଶ, ତେଣୁ ଏଠାରେ ବାସ କରୁଥିବା ଗରିବ ଏବଂ ମଧ୍ୟବିତ୍ତ ପରିବାର ଆର୍ଥିକ ଦୃଷ୍ଟିକୁ ଦେଖି ମାତ୍ର 225 ଟଙ୍କାରେ କରୋନା ଭ୍ୟାକ୍ସିନ୍ ବା ଟୀକା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହାକି ଦେଖିବାକୁ ଗଲେ ଆକ୍ସଭା ୟୁନିଭର୍ସିଟିରୁ ବର୍ତ୍ତମାନ କରୋନା ଟୀକା ଆସିବା ନିମନ୍ତେ ସମ୍ପୁଟର ଆଶା ପ୍ରକାଶ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ବର୍ତ୍ତମାନ କରୋନା ଟୀକା 250 ଟଙ୍କାରେ ଭାରତରେ ଆଭେଲେବୁଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବୁର୍ଲା ଭୀମସାରରେ 7 ଜଣ ଡକ୍ଟର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ। ବୁର୍ଲା ଭୀମସାରରେ ପୁଣି ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇବା ଲାଗିଛି, ତେବେ ଆଜି ପୁଣି 7 ଜଣ ଡକ୍ଟର କରୋନା ଆକ୍ରାନ୍ତ ହୋଇଛନ୍ତି ଭୀମସାରରେ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଶନିବାର ଲୀଳାବତୀ ହଷ୍ଟେଲରେ ଭର୍ତ୍ତି କରାଯାଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ହଷ୍ଟେଲରେ ଭର୍ତ୍ତି କରାଯାଇଛି। ସଞ୍ଜୟଙ୍କୁ କରୋନା ଟେଷ୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ହଷ୍ଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହାକି ସଞ୍ଜୟ ଦତ୍ତଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 10 ଦିନରେ 1,262 ଜଣ କରୋନା ପଜିଟିଭ ବାହାରିଥିବା ବେଳେ କରୋନା ଟେଷ୍ଟ ବୃଦ୍ଧି କରାଯାଇଛି, କିନ୍ତୁ କେତେକ ସ୍ଥାନରେ ଲୋକେ ଟେଷ୍ଟ କରିବାକୁ ଆସୁନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଏମ୍ସିର କମିଶନର ପ୍ରମୋଦ ଚୌଧାରୀ। ବିଏମ୍ସି କମିଶନର କହିଛନ୍ତି ଯେ କରୋନାକୁ ହରାଇବାକୁ ହେଲେ ଆଗକୁ ଆସିବାକୁ ହେବ, ଏଥିପାଇଁ ଲୋକମାନେ ଟେଷ୍ଟ କରନ୍ତୁ। କିଛି ଲୋକେ ଟେଷ୍ଟ କରିବାକୁ କଣ୍ଟାବାଧ କରୁଛନ୍ତି। ରାଜଧାନୀରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବା ଲାଗିଛି, ତେଣୁ ସମସ୍ତ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ସମସ୍ତେ ଆଗକୁ ଆସନ୍ତୁ ଆଉ କରୋନା ଟେଷ୍ଟ କରନ୍ତୁ, ଯାହାଫଳରେ ଆମେ କରୋନାକୁ ହରାଇ ପାରିବା ବୋଲି କମିଶନର ପ୍ରମୋଦ ଚୌଧାରୀ କହିଛନ୍ତି। ପରବର୍ତ୍ତୀ ଖବର, ଶୋଷଣର ଶିକାରୀ ହେଉଛନ୍ତି ବିଦ୍ୟୁତ୍ ଗ୍ରାହକ। ଏବେ ନିଆରା ଢଙ୍ଗରେ ଗ୍ରାହକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରାଯାଉଛି। ମାସିକ ବଦଳରେ 1.5 ମାସର ମିଟର ରିଡିଂ ନିଆଯାଉଛି ଏବଂ ସେହି ଅନୁଯାୟୀ ୟୁନିଟ୍ ପିଛା ବିଲ୍ ଆସୁଛି, ଯେଉଁଥିପାଇଁ ଗ୍ରାହକଙ୍କୁ ନିର୍ଦ୍ଧାରିତ ଦୟାଠାରୁ ଅଧିକ ଅର୍ଥ ଦେବାକୁ ପଡ଼ୁଛି। ଜଣେ କି 2 ଜଣ ନୁହେଁ, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଭରତପୁର ଏବଂ କଳିଙ୍ଗନଗର, ଡୁମୁଡୁମା ଏବଂ କନକବିହାରୀ ଶତାଧିକ ଗ୍ରାହକ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ଗ୍ରାହକଙ୍କ ନିକଟସ୍ଥ ବିଦ୍ୟୁତ୍ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଉ କିଛି ଗ୍ରାହକ କାନମୁଣ୍ଡ ଆଉଁସି ବିଜୁଳି ବିଲ୍ ମଧ୍ୟ ପୈଠ କରିଛନ୍ତି। ତ ଦେଖିବାକୁ ଗଲେ ବହୁତ ସାରା ଜାଗାରେ ମଧ୍ୟ ମାସକ ଜାଗାରେ ବର୍ତ୍ତମାନ 1.5 ମାସର ଯାହାକି ବିଲ୍ ମଧ୍ୟ ଯାହାକି ଆସୁଛି, ଯାହାଫଳରେ ସମସ୍ତ ଗରିବଠୁ ଆରମ୍ଭ କରି ସମସ୍ତ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ଦେଖିବାକୁ ଗଲେ ଆପଣଙ୍କ ଏରିଆ ବା ଆପଣଙ୍କ ଆଖପାଖରେ ଯଦି ଏଇଭଳି କିଛି ଘଟଣା ଘଟିଥାଏ ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଲେ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ। ଆଜି ତାଙ୍କର କରୋନା ଟେଷ୍ଟ ହୋଇଥିଲା, ଯେଉଁଥିରୁ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ପରବର୍ତ୍ତୀ ଖବର, ବରଗଡ଼ର ଏମ୍ପି ତଥା ଭାଜପା ନେତା ସୁରେଶ ପୂଜାରୀ କରୋନା ଆକ୍ରାନ୍ତ ହୋଇଛନ୍ତି, ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ସମସ୍ତେ ଜାଣିଥିବେ ଯେ 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଆଜିଠାରୁ ପୁଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଜାଣିଥିବେ ଯେ 5 ମାସର ମାଗଣା ରାସନ ସାମଗ୍ରୀ ମିଳିବା ବୋଲି ସମସ୍ତେ ଜାଣିଥିବେ ଯେ ଏବେ ପ୍ରଥମ ପର୍ଯ୍ୟାୟରେ କେବଳ ଚାଉଳ ମିଳୁଛି, ଚାଉଳ ପୁଣି ଆପଣଙ୍କୁ 2 ମାସର କେବଳ ମିଳୁଛି। ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର କେବଳ ମିଳୁଛି, ତାପରେ ପୁଣି ଆପଣଙ୍କୁ କମ୍ପ୍ଲିଟ୍ 2 ମାସ ହେଲା ପରେ ପୁଣି ଆଉ 3 ମାସର ପୁଣି ଏକା ସାଙ୍ଗରେ ପୁଣି ମିଳିବାକୁ ଯାଉଛି। କେବଳ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଚାଉଳ ମିଳୁଛି, ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ ପୁଣି ଡାଲି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ପୁଣି 5 ମାସର ରାସନ ସାମଗ୍ରୀ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି। ତ ଆପଣଙ୍କ ଏରିଆ ବା ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ବ୍ଲକ୍ରେ ବର୍ତ୍ତମାନ ଆପଣଙ୍କ ଏହି ଚାଉଳ ବର୍ତ୍ତମାନ ଦିଆଯାଇଛି ନା ନାହିଁ ରାସନ ସାମଗ୍ରୀ, ନିଶ୍ଚୟ ଭାବେ କମେଣ୍ଟ କରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ ରାସନ କାର୍ଡ଼ଟି ମଧ୍ୟ ଆପ୍ଲାଏ କରିନାହାନ୍ତି, ସେମାନେ କେଉଁଠି କ'ଣ ଆପ୍ଲାଏ କରିବେ ଏ ମଧ୍ୟ ଜାଣିପାରି ନାହାନ୍ତି, ଯାହାଫଳରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଚାହୁଁଛୁ। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଆପଣ ଦେଇଛନ୍ତି, ସେ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ଆପଣଙ୍କୁ ଅଗଷ୍ଟ ଶେଷ ହୋଇଯିବ, ଯାହାଫଳରେ ଅଗଷ୍ଟ ଶେଷ ହୋଇଗଲା ପରେ ଆପଣଙ୍କ ଲିଷ୍ଟ ମଧ୍ୟ ନାଁ ଆଡ଼୍ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମେ ମାସରେ ମଧ୍ୟ ବହୁତ ସାରା 2 ଲକ୍ଷ+ ନୂଆ ରାସନ କାର୍ଡ଼ ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ତାଙ୍କର ମଧ୍ୟ ଲିଷ୍ଟରେ ଆଡ଼୍ ହୋଇଛି, କେବଳ ସେମାନେ ମଧ୍ୟ ଟୋକନ ଜରିଆରେ ଆପଣମାନେ ସେ ରାସନ ସାମଗ୍ରୀ ମଧ୍ୟ ଉଠାଉଛନ୍ତି, ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଏବେ ସୁଦ୍ଧା ଯେଉଁ ବହୁତ ସାରା ଲୋକ ଅଛନ୍ତି ଯେ ରାସନ କାର୍ଡ଼ ମଧ୍ୟ ପାଇପାରୁନାହାନ୍ତି, ଗରିବ ଚାଷୀ ଭାବେ ଅଛନ୍ତି, ତ ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ନିଜ ଗାଁରେ ଘରେ ରହି ଆପଣ କେମିତି ଆପ୍ଲାଏ କରିବେ।
ପରିବାରରେ ଯେତେଜଣ ସଦସ୍ୟ ଥିବେ ସେମାନଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ ଏସବୁର ଡକ୍ୟୁମେଣ୍ଟ ଆପଣ ନେଇ ଆପଣଙ୍କ ସରପଞ୍ଚଙ୍କୁ ଦେଇପାରିବେ, ତା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ, ଯାହାକି କରୋନା ଆର୍ଥିକ ସଙ୍କଟରେ ଆପଣ କୁଆଡ଼େ ଯିବାକୁ ପଡ଼ିବ ନାହିଁ, ଏମାନଙ୍କୁ ଦେଇକି ବର୍ତ୍ତମାନ ଆପ୍ଲାଏ କରନ୍ତୁ। ତା ସହିତ ଦେଖିବାକୁ ଗଲେ ମେ ମାସରେ ମଧ୍ୟ 2 ଲକ୍ଷ+ ନୂଆ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି ଲୋକେ, ଆପଣମାନେ ଏହିପରି ଭାବେ ଆପ୍ଲାଏ କରିକି ମଧ୍ୟ ପାଇଛନ୍ତି। ତ ଆପଣମାନେ ମଧ୍ୟ ଏହିପରି ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଜଣା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଆଜିଠାରୁ 600 କିସ୍ତିର ଟଙ୍କା 2,000 ଟଙ୍କା ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ 2,000 ଟଙ୍କା ମିଳିବାକୁ ଯାଉଛି, ଯାହାକି 8 କୋଟି କୃଷକମାନଙ୍କ ଆକାଉଣ୍ଟକୁ ଆଜିଠାରୁ ଟଙ୍କା ମିଳିବା ଆରମ୍ଭ ହେବ। ଅଗଷ୍ଟ ମାସ ଭିତରେ ହିଁ ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖାଏଁ ପଠାଇ ଦିଆଯିବ। କେବଳ ଦେଖିବାକୁ ଗଲେ ଆମ ଓଡ଼ିଶାରେ କେବଳ 70%ରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ 5 କିସ୍ତି ଟଙ୍କା ମଧ୍ୟ କମ୍ପ୍ଲିଟ୍ ହୋଇପାରିନାହିଁ, ସେମାନଙ୍କୁ 600 କିସ୍ତି ଟଙ୍କା କିପରି ଭାବେ ମିଳିବ। ଦେଖିବାକୁ ଗଲେ କ'ଣ ପାଇଁ ଆମ ଓଡ଼ିଶାରେ ଯାହାକି 40-50%ରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଟଙ୍କାଟି ଆସିପାରୁନାହିଁ, ଆ ଭିତରେ କ'ଣ ପ୍ରୋବ୍ଲେମ୍ ରହିଛି, ଯେ ଆପଣଙ୍କୁ ଆମେ ଏହି ଭିଡ଼ିଓ ମଧ୍ୟରେ କହିବାକୁ ଯାଉଛୁ। ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଆପଣମାନେ କମେଣ୍ଟ କରିବେ ଯେ ପିଏମ୍ କିଷାନ ଟଙ୍କା କ'ଣ ପାଇଁ ଆସିପାରୁନାହିଁ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ କ'ଣ ଭୁଲ ହେଉଛି, ତା ସହିତ ସେ ଭୁଲକୁ ଆପଣ କିପରି ସୁଧାରିବେ, ତାପରେ ଆପଣ ଟଙ୍କାଟି ପାଇପାରିବେ। ତ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଥମେ ତ କହି ରଖୁଛି ଯେ ଯେଉଁମାନଙ୍କର FOT ଆପଣଙ୍କର ରହୁଛି, ଯେ ପେଣ୍ଡିଂ ରଖୁଛି FOT ଯଦି ରହୁଥିବ ଆପଣଙ୍କ ଟଙ୍କାଟି 100% ମିଳିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ବର୍ତ୍ତମାନ ଦେଖିବାକୁ ଗଲେ 4ଥ କିସ୍ତି ଟଙ୍କା ମିଳିଛି FOT ଲେଖିଛି, ଯଦି ସେମାନଙ୍କ ଟଙ୍କାଟି ବର୍ତ୍ତମାନ ନେକ୍ସଟ ଟଙ୍କାଟି ଆପଣଙ୍କ ଟଙ୍କାଟି ଆସିବ। ତ ଆରି ଭିତରେ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ 1ଥ କିସ୍ତି ଟଙ୍କା କାହାକୁ ମିଳିଛି, ଲେଖୁଛି ଷ୍ଟେଟ୍ ଲେବୁଲରେ କିଛି ପେଣ୍ଡିଂ ଏମିତି ଲେଖୁଛି। ତ ଏହିପରି ଯଦି କିଛି ଲେଖୁଥାଏ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେ ଏପର୍ଯ୍ୟନ୍ତ ଯଦି 600 କିସ୍ତି ଟଙ୍କା ମିଳୁଛି ଆପଣଙ୍କ ଟଙ୍କାଟି ମିଳିପାରିବ ନାହିଁ, ଆପଣଙ୍କ ଷ୍ଟେଟ୍ ଲେବୁଲ ଆପଣଙ୍କର ପେଣ୍ଡିଂ ହିଁ ଅଛି, ଯାହାକି ଷ୍ଟେଟ୍ ଲେବୁଲରେ ବର୍ତ୍ତମାନ ଭେରିଫିକେସନ ସମ୍ପୂର୍ଣ୍ଣ ଭାବେ ଜାରି ରହିଛି, ଯାହାଫଳରେ ଆପଣଙ୍କର ଭେରିଫିକେସନ ହେଲା ପରେ ଯାଇକି ପିଏମ୍ କିଷାନ ଟଙ୍କା ମିଳିବ। ତ ସେପର୍ଯ୍ୟନ୍ତ ଭେରିଫିକେସନ ହେଲା ସୁକୁ ଆମ ଓଡ଼ିଶାରେ ଯେଉଁ ଟଙ୍କାଟି ଆସିଥିବ, କେନ୍ଦ୍ର ସରକାର ଯେଉଁ ପଠାଇଥିବେ ସେ ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ପୁଣି ରିଟର୍ନ ହୋଇଯାଇଥିବ। ଭେରିଫିକେସନ କମ୍ ଚାଷୀ ନାହାନ୍ତି, ବହୁତ ସାରା ଚାଷୀମାନେ ଅଛନ୍ତି, ଯାହାଫଳରେ ଭେରିଫିକେସନ ସମ୍ପୂର୍ଣ୍ଣ ଭାବେ ଚାଷୀମାନଙ୍କର ହେଲା ସୁକୁ ଯାହାକି ଟଙ୍କାଟି ଆପଣଙ୍କୁ ଫେରିଯାଇଥିବ। କିଛି ଆମ ଓଡ଼ିଶାରେ କିଛି ସରକାରୀ ବାବୁଙ୍କ ଅବହେଳା ହେତୁ ବର୍ତ୍ତମାନ ଓଡ଼ିଶାରେ ପ୍ରକୃତ ଯୋଗୀ ଚାଷୀ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆ ଭିତରେ, ତ ଆପଣଙ୍କୁ ନିକଟସ୍ଥ ବ୍ଲକ୍ ଯିବାକୁ ପଡ଼ିବ। ବ୍ଲକ୍କୁ ଯାଇ ଆପଣମାନେ ଏକା ନୁହେଁ, ଏକା ସାଙ୍ଗରେ ଆପଣମାନେ 10, 20 ବା 50 ଜଣ ଆପଣ ସାମାଜିକ ଦୂରତା ରକ୍ଷା କରି ଆପଣ ନିକଟସ୍ଥ ବ୍ଲକ୍ ଯିବେ। ନୋଡାଲ ଅଫିସର ଯିଏ ଥିବେ ତାଙ୍କୁ ଯାଇକି ଆପଣ ଘେରାଉ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସ୍ବୁକ୍, ଏସବୁର ଡକ୍ୟୁମେଣ୍ଟକୁ ଜେରକ୍ସ କରି ସେଠି ଦେବାକୁ ପଡ଼ିବ, ଯାହାଫଳରେ ସେଠି ସେ ଭେରିଫିକେସନ କରିବେ। ଆପଣଙ୍କ ଭେରିଫିକେସନ ସକ୍ସେସ୍ ହେଲା ପରେ ଆପଣଙ୍କୁ ଆମ ଷ୍ଟେଟ୍କୁ ପଠାଇବେ, ଆମ ଓଡ଼ିଶା ଷ୍ଟେଟ୍କୁ ପଠାଇବେ, ଯାହାଫଳରେ ଆପଣଙ୍କ ଟଙ୍କାଟି ସିଧାସଳଖ ପିଏମ୍ କିଷାନ ଟଙ୍କା ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ବହୁତ ସାରା କିଷାନଙ୍କ ଆକାଉଣ୍ଟରୁ ମଧ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ଆସିଛି ବଡ଼ ଖବର। କାହିଁକିନା ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ଦେଖିବାକୁ ଗଲେ ଆମେ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ଷ୍ଟେଟ୍ କଥା ଦେଖିବା, ଯେ ବର୍ତ୍ତମାନ ସେମାନଙ୍କର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମସ୍ତ ଫାଇନାନ୍ସ କମ୍ପାନୀମାନେ ସମସ୍ତେ ବନ୍ଦ କରିଦେଇଛନ୍ତି। କେବଳ ଆମ ଓଡ଼ିଶାରୁ କିଛି ଜିଲ୍ଲାରେ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ ମହିଳାମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରୋଜଗାର ସମ୍ପୂର୍ଣ୍ଣ ଭାବେ ଜିରୋ, ଯାହାଫଳରେ ସେମାନେ କିପରି ଋଣ କିସ୍ତି ସୁଝିବେ ତାକୁ ନେଇ ବର୍ତ୍ତମାନ ସମସ୍ତ ମହିଳାଙ୍କ ମନରେ କ୍ୱେଶ୍ଚିନ୍ ଉଠିଥିବା ବେଳେ ଆହାରି ଭିତରେ ମଧ୍ୟ ଫାଇନାନ୍ସ କମ୍ପାନୀ ମଧ୍ୟ ଋଣ ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ ବର୍ତ୍ତମାନ ପୂର୍ବ ଭିଡ଼ିରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ଜିଲ୍ଲାରେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ଯେଉଁମାନେ ମଧ୍ୟ କମେଣ୍ଟ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେଖିବାକୁ ଗଲେ କାହିଁକିନା ଓଡ଼ିଶାରେ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ପହଞ୍ଚାଇ ପାରିବା ଯେ ଆପଣଙ୍କ କମେଣ୍ଟ ମଧ୍ୟରେ, ଯାହାଫଳରେ ଯେ ଓଡ଼ିଶାରେ କିଛି ଜିଲ୍ଲାରେ ଏହିଭଳି ଭାବେ ଘଟଣା ଘଟୁଛି, ଯାହାଫଳରେ ବର୍ତ୍ତମାନ ରୋଜଗାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜିରୋ, କରୋନା ଆର୍ଥିକ ସଙ୍କଟରେ ସମସ୍ତେ ମଧ୍ୟ ଘରେ ବସିଛନ୍ତି, ରୋଜଗାର ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ସେମାନେ ଫାଇନାନ୍ସ ଋଣ କିପରି ସୁଝିବେ। ତ ଆକୁ ନେଇ ମଧ୍ୟ ସରକାର ଘୋଷଣା କରିଥିଲେ କି 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ତ ଓଡ଼ିଶାରେ କେବଳ କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ଆଦାୟ କରୁଛି, ଯାହାଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଇଟା ଭୁଲ, କାହିଁକିନା ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ବର୍ତ୍ତମାନ ଋଣ କିସ୍ତି କେଉଁଠୁ ଆଣିବେ ଆଉ କେଉଁଠୁ ସୁଝିବେ, ବର୍ତ୍ତମାନ ଦେଖିଲେ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ଜିରୋ, ଯିଏ ବି ବାହାରେ ଥିଲା ସମ୍ପୂର୍ଣ୍ଣ ଭାବେ ସେ ଘରେ ଅଛି, ଯାହାଫଳରେ ରୋଜଗାର ତାଙ୍କର ସମ୍ପୂର୍ଣ୍ଣ ଭାବେ ଜିରୋ ହେଉଛି, ଯାହାଫଳରେ ସେମାନେ ମହିଳାମାନେ କିପରି ଋଣ ସୁଝିବେ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ସ୍ୱୟଂସହାୟକ ଗୋଷ୍ଠୀମାନେ ମଧ୍ୟ ଆନ୍ଦୋଳନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି, ସେମାନଙ୍କ ଋଣ କିସ୍ତି ବନ୍ଦ, ତା ସହିତ ଋଣ କିସ୍ତି କିଛି ମାତ୍ରାରେ ଛାଡ଼ କରାଯିବେନି ମଧ୍ୟ ସରକାରଙ୍କ ପକ୍ଷେ ଦାବି ମଧ୍ୟ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ବର୍ତ୍ତମାନ ଆପଣଙ୍କ ଆଖପାଖ ବା ଆପଣଙ୍କ ଗାଁ ଏରିଆରେ କେଉଁଠି ଋଣ କିସ୍ତି ଆଦାୟ କରାଯାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ସରକାରଙ୍କ କଥା ଆମେ ନିଶ୍ଚୟ ଭାବେ କମେଣ୍ଟ ଅନୁସାରେ ଅବଗତ କରିପାରିବା। ପରବର୍ତ୍ତୀ ଖବର,
आसन्न नजर पकेबा पाणीपाग खबर पर आगामी 13 तारीख पर्यंत समग्र राज्य में प्रबल अतिप्रबल वर्षा अच्छी तेब आसंता 48 घंटा मध्ये राज्य बहु जिले में मध्यम प्रबल वर्षा सहित वज्रपात होवा समान रहिछि। भुवनेश्वर आंचलिक पाणीपाग विज्ञान केन्द्र पक्ष सूचना मिलिछि जहाँकि 24 घंटा मध्य जहाँकि अपराह्न सुधा आज जगतसिंहपुर केन्द्रापड़ा पूरी मयूरभंज कलाहांडी बलांगीर बरगड़ बौद्ध कंधमाल कोरापुट जिले में गोटे किंबा दुईट स्थान में प्रबल वर्षा होवार सेपरी समय मध्य कलाहांडी कंधमाल बौद्ध अनुगुल ढेंकानाल कटक खोर्धा गंजाम केन्दुझर एवं मयूरभंज जिले में गोटे किंबा दुईट स्थान में सहित वज्रपात होवार समान अच्छी। यह सब जिला को पाणीपाग विभाग येलो वार्निंग जारी करछि। यह सब जिला लोक सतर्क रुहतु 13 तारीख पर्यंत वर्षा अच्छी। परवर्ती खबर कालिया योजना को नहीं आसला पुणी आउ एक बड़ खबर 517 चाषी को कालिया नोटिस अयोग्य हिताधिकारी दर्शाई कालिया टंका फेरवाप नोटिस जारी करा जाइछि। पुरी जिला अस्तरंग ब्लॉक 317 जन एवं कोरापुट 208 जन अयोग्य हिताधिकारी को कालिया टंका फेरवाप निर्देश दि जाइछि जहाँकि राज्य सरकार कृषि अधिकारी घर घर बुली टंका फेरस्त नोटिस बांटिंट जहाँकि चाषी महल में असंतोष प्रकाश पाई। सरकारी कर्मचारी नोटिस बांटवा बेले चाषी विभिन्न प्रश्न समस्या करते जहाँ कि चाषी सरकार नोटिस पर टंका फेरस्त कर सारी बेले आउ कि चाषी कहीं कालिया टंका फेरस्त करने प्रश्न करोना काल में कामधाम बंद थी बेले चाषी परिवार आर्थिक अनाट मध्य भितर घटी करती तो निश्चित भाव आप कमेंट करेंगे जो सब अजोग्य चाषी अच्छा तो से सतर कौन टाँग फेर उचित कि निश्चित भाव कमेंट करेंगे जहाँ फल आपको यह पर्यटन काला टाँग फेरबार लगे नोटिस कौन आसचे कि निश्चित भाव कमेंट।